ଭୁଲରେ ବି କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ, ନଚେତ୍ ଘରେ ରହିଲେ ମଧ୍ୟ ହୋଇପାରନ୍ତି କରୋନାରେ ଆକ୍ରାନ୍ତ। ଦେଶରେ କରୋନା ଭାଇରସର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ି 7,000 ହୋଇସାରିଲାଣି। ଏହି ଭାଇରସ ଯୋଗୁଁ ଏବେ ସୁଦ୍ଧା 186 ଜଣଙ୍କର ମୃତ୍ୟୁ ହୋଇସାରିଛି। ଭାଇରସର ଭୟାବହତାକୁ ଧ୍ୟାନରେ ରଖି ଦେଶରେ 21 ଦିନର ଲକଡାଉନ୍ ଘୋଷଣା କରାଯାଇଛି। ଲକଡାଉନ୍ ସତ୍ତ୍ୱେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆପଣ ମଧ୍ୟ ନିଜ ଜୀବନ ବଞ୍ଚାଇବାକୁ ଘରେ ରହିଛନ୍ତି ତେବେ ଏହି 5ଟି ଜିନିଷ ପ୍ରତି ଧ୍ୟାନ ରଖନ୍ତୁ, ନଚେତ୍ ଘରେ ରହିଲେ ମଧ୍ୟ କରୋନା ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେହି 5ଟି ଜିନିଷ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି ଆପଣ ଜଣେ ମହିଳା ତେବେ ଆପଣ ରୋଷେଇ ଘରେ କାମ କରିବା ବେଳେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, କାରଣ ବାହାରୁ ଆସୁଥିବା ପନିପରିବା ଏବଂ ଅନ୍ୟାନ୍ୟ ରୋଷେଇ ସାମଗ୍ରୀରେ ମଧ୍ୟ କରୋନା ଭୂତାଣୁ ରହିଥାଇପାରନ୍ତି। ତେଣୁ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କର ଖାଦ୍ୟ ସୁରକ୍ଷିତ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଗ୍ଲୋଭ୍ସରେ ମଧ୍ୟ ଭାଇରସ୍ ରହିପାରନ୍ତି, ତେଣୁ ବ୍ୟବହାର କରିବା ପୂର୍ବରୁ ଏହାକୁ ଗରମ ପାଣିରେ ଧୋଇ ଦିଅନ୍ତୁ, ଯାହାଫଳରେ ରୋଗ ଜୀବାଣୁରୁ ମୁକ୍ତ ହୋଇଯିବ। ନମ୍ବର 2, ଘରେ ବ୍ୟବହାର କରୁଥିବା ଚାଦର ଏବଂ ତକିଆକୁ ମଝିରେ ମଝିରେ ସଫା କରୁଥାନ୍ତୁ, କାରଣ ଏହିସବୁ ଜିନିଷପତ୍ରରେ କରୋନା ଭୂତାଣୁ 48 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ନମ୍ବର 3, ପ୍ରତିଦିନ ବ୍ୟବହାର କରୁଥିବା ଟାୱେଲକୁ ମଧ୍ୟ ସଫା ରଖନ୍ତୁ, କାରଣ ଏଥିରେ ଆପଣ ନିଜ ମୁହଁ ପୋଛନ୍ତି, ଏଥିପାଇଁ ଏଥିରେ ସବୁଠାରୁ ବେଶୀ ଭୂତାଣୁ ରହିବାର ଆଶଙ୍କା ରହିଥାଏ। ତେଣୁ ନିଜର ଟାୱେଲକୁ ଅନ୍ୟକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ ଏବଂ ନିୟମିତ ବ୍ୟବଧାନରେ ସଫା କରିନିଅନ୍ତୁ। ନମ୍ବର 4, ଘରେ ପଶିବା ମାତ୍ରେ ଆପଣ ସବୁବେଳେ ନିଜର ପା ପୋଛାରେ ଗୋଡ଼ ପୋଛିଥାନ୍ତି, ତେଣୁ ପା ପୋଛାକୁ ସବୁବେଳେ ସଫା ରଖନ୍ତୁ। ଘର ବାହାରେ କୌଣସି ପାତ୍ରରେ ସବୁବେଳେ କିଛି ପାଣି ରଖନ୍ତୁ ଏବଂ ବାହାରୁ ଫେରିବା ସମୟରେ ପାଦକୁ ଧୋଇ ନିଅନ୍ତୁ ଏବଂ ତାହାପରେ ଘରକୁ ପ୍ରବେଶ କରନ୍ତୁ। ନମ୍ବର 5, ବର୍ତ୍ତମାନ ଲକଡାଉନ୍ ଚାଲିଛି କିନ୍ତୁ ତଥାପି ଲୋକମାନେ ଘରୁ ବାହାରକୁ ଯାଉଛନ୍ତି, କିଛି ଏମର୍ଜେନ୍ସି ଜିନିଷ ପାଇଁ ହେଉ କିମ୍ବା କୌଣସି ଆବଶ୍ୟକତା ଜିନିଷପତ୍ର ପାଇଁ ହେଉ। ଘରେ ପଶିବା ମାତ୍ରେ ଆପଣ ନିଜ ପୋଷାକ ଖୋଲି ଦିଅନ୍ତୁ, କାରଣ ଆପଣ ବାହାରୁ ଆସିବା ଫଳରେ ଆପଣଙ୍କ ପୋଷାକରେ ଭାଇରସ୍ ରହିଥାଇପାରନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଏହିସବୁ ନିୟମକୁ ପାଳନ କରି ନିଜକୁ ଏବଂ ନିଜ ପରିବାରକୁ କରୋନା ଭୂତାଣୁଠାରୁ ଦୂରେଇ କରି ରଖିପାରିବେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଶେୟାର କରି ନିଜର ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଧନ୍ୟବାଦ।